ଇଏ ଗୋଟେ ଛୋଟିଆ ପାଟି ତୁଣ୍ଡରୁ ଫନିକି ନେଇକି ରହିଥିଲା। ସତ୍ୟବାଦୀ ତହସିଲରେ ଅଳୁଗୁମ ଏଆରଆଇଙ୍କୁ ମାଡ଼ ମାରିଲେ ବିଧାୟକଙ୍କ ଲୋକ। ମାଡ଼କୁ ବିଧାୟକ କହୁଛନ୍ତି ଛୋଟ କଥା, ବିଧାୟକ ଉମାକାନ୍ତ ସାମନ୍ତରାୟଙ୍କ ସମର୍ଥକ ଚିରିଲେ ଅଫିସର ଜରୁରୀ କାଗଜପତ୍ର, କାଚ ଝରକା ଭଙ୍ଗାରୁଜା କଲେ ତଥାପି ବିଧାୟକ କହୁଛନ୍ତି ଛୋଟ ଘଟଣା। ଦେଖନ୍ତୁ ଏହି ଦୃଶ୍ୟକୁ, ଶାସକ ଦଳ ବିଧାୟକ ସମର୍ଥକଙ୍କ ଖୁଲମ ଖୁଲା ଗୁଣ୍ଡାରାଜ। ଏଆରଆଇ ନିକୁଞ୍ଜ ଦାସଙ୍କୁ ଜାତିଆଣ ଆକ୍ଷେପ ଆଣି କରିଥିଲେ ଆକ୍ରମଣ। ବିଧାୟକ ଡାକୁଛନ୍ତି କହି ଘୋଷାରି ଆଣିଲେ ଆଉ ମାଡ଼ ମାରିଲେ। ଏସବୁ ଚାଲିଥିଲା ବାହୁବଳୀ ବିଧାୟକଙ୍କ ଉପସ୍ଥିତିରେ, ତାମସା ଦେଖୁଥିଲେ ବିଧାୟକ। ଏହି ଘଟଣାରେ ଦୁଇଟି ଏଫ୍ଆଇଆର୍ ପରେ ପୋଲିସ 5 ଅଭିଯୁକ୍ତଙ୍କୁ ଗିରଫ କରିଛି। ସେମାନେ ହେଲେ ବିଧାୟକଙ୍କ ପ୍ରତିନିଧି ଓ 4 ବିଜେଡି କର୍ମୀ। ଗିରଫ ଅଭିଯୁକ୍ତମାନେ ହେଲେ ଜିଲ୍ଲା ପରିଷଦଙ୍କ ପୁଅ ଦେବାଶିଷ ରାୟ, ବିଧାୟକଙ୍କ ପ୍ରତିନିଧି ସୁନୀଲ ପଣ୍ଡା, ବିଜେଡି କର୍ମୀ ସୁବାସ ପ୍ରଧାନ, ବିଜେଡି କର୍ମୀ ଦେବୀପ୍ରସାଦ ଘଟୁଆରୀ, ବିଜେଡି କର୍ମୀ ଚକ୍ରଧର ମହାରଣା। ଖୋଲାଖୋଲି ବିଧାୟକଙ୍କ ଉପସ୍ଥିତିରେ ଗୁଣ୍ଡାରାଜ କରିଛନ୍ତି ବିଜେଡି କର୍ମୀ। ଇଏ କୌଣସି ଆକ୍ରମଣ ହେଇନାହିଁ, ଇଏ ସମ୍ପୂର୍ଣ୍ଣ ରୂପେ ମିଛ କଥା। ଇଏ ଗୋଟେ ଛୋଟିଆ ପାଟି ତୁଣ୍ଡରୁ ଫନିକି ନେଇକି ରହିଥିଲା, କିନ୍ତୁ ସେ କଥା ଆମେ କାଲି ଏଡିଏମ୍ଙ୍କ ଉପସ୍ଥିତିରେ ବସି ସମସ୍ତ କଥା କାଲି ଫାଇନାଲ ସେଟା ଲୋକାଲ ପୋଲିସ ଦେଖୁଛନ୍ତି, ଲୋକାଲ ପୋଲିସ ଆଜ୍ ପର୍ ଲ ଆକ୍ସନ ନେବେ। ଏହି ଘଟଣାକୁ ନେଇ ତୀବ୍ର ପ୍ରତିକ୍ରିୟା ରଖିଛନ୍ତି ସମସ୍ତ ଏଆର୍ଆଇ। ଶାସକ ଦଳର କିଛି କର୍ମୀ କିପରି ବାଡ଼ଉଛନ୍ତି, ମାରୁଛନ୍ତି ଏବଂ ଧମକାଉଛନ୍ତି ସେ କଥା କହିଛନ୍ତି। ନିକୁଞ୍ଜ ଦାସଙ୍କୁ ମାଡ଼ ଘଟଣାରେ ମଧ୍ୟ ନ୍ୟାୟ ଦାବି କରିଛନ୍ତି। ମିଳିଥିବା ସୂଚନା ଅନୁସାରେ ବାତ୍ୟା ଫନି ବାବଦକୁ ଆସିଥିବା କ୍ଷତିପୂରଣ ରାଶି ବଣ୍ଟାଯିବାକୁ କେନ୍ଦ୍ର କରି ଏହି ଘଟଣାର ସୂତ୍ରପାତ ହୋଇଥିବା ଅନୁମାନ କରାଯାଉଛି। ଶାସକ ଦଳର କର୍ମୀ ଏବଂ ଆର୍ଆଇ ଅଫିସର ମିଳିଭଗତରେ ଭାଗ ବଣ୍ଟା ହେଉଥିଲା ଟଙ୍କା। ଭାଗ ବଣ୍ଟାରେ କେଁ ପଶିବା କାରଣରୁ ଏପରି ସ୍ଥିତି ସୃଷ୍ଟି ହୋଇଥିବା ସନ୍ଦେହ କରାଯାଉଛି। ଅନ୍ୟପକ୍ଷରେ ଗିରଫ ଅଭିଯୁକ୍ତ କହୁଛନ୍ତି ସେମାନଙ୍କୁ ଷଡ଼ଯନ୍ତ୍ର କରି ଫସାଇ ଦିଆଯାଇଛି। ଆକ୍ଚୁଆଲି ସେଇମାନେ ହିଁ ନିଜେ କରିକି ଏସବୁ ବ୍ୟବସ୍ଥା କରିଛନ୍ତି। ଆଉ ଆପଣମାନେ ଯେଉଁ କଥା ରହିଲେ ଯେ ଉଚ୍ଚସ୍ତରୀୟ ତଦନ୍ତ ହେବା କଥା, ସେଇଥିପାଇଁ ତ ମାନ୍ୟବର ଅତିରିକ୍ତ ଜିଲ୍ଲାପାଳ ଆସିଥିଲେ, ସତ୍ୟବାଦୀ ତହସିଲକୁ ଆସିଥିଲେ ଏବଂ ବିଧାୟକ ଆସିଥିଲେ। ତାଙ୍କରି ଉପସ୍ଥିତିରେ ଆଲୋଚନା ହେଲା ଏବଂ ସଫିସିଏଣ୍ଟ ଆମର ସମସ୍ତ କର୍ମୀମାନେ ତଥ୍ୟ ସହିତ ପ୍ରମାଣ କରିଛନ୍ତି। ତା'ପରେ ମୁଁ ଯେତେବେଳେ ଘରକୁ ଆସୁଥିଲି ସେଇ ସମୟରେ ମୋତେ ଏଇ ନିକୁଞ୍ଜ ଯାଉଛି କହିକି ମୋତେ ଟଣାଟଣା କରିକି ଭିଡ଼ିକି ନେଲେ। ତା'ପରେ ମୁଁ ତହସିଲଦାରଙ୍କ ଚାମ୍ବରକୁ ଗଲି, ତା'ପରେ ସେ ମାନେ ସବୁ କଥା ଆଲୋଚନା ହେବା ପରେ ତା'ପରେ ବିଧାୟକ ମହାଶୟ କହିଲେ ଆଉ ୟାଙ୍କୁ ବାହାରେ ନେଇକି ଛାଡ଼ି ଆସନ୍ତୁ, ତାଙ୍କର ଲୋକମାନଙ୍କୁ କହିଲେ। ତା ଫଳରେ ଲୋକମାନେ ମୋତେ ବାହାରେ ଆଣିକି ଛାଡ଼ିବା ଫଳରେ କିଛି ଉତ୍ତ୍ୟକ୍ତ ଲୋକ ମଦ୍ୟପାନ କରି ସେ ଲୋକ ମୋତେ ଗୋଇଠା ବିଧା ଆଉ ମୁଣ୍ଡକୁ ମାଡ଼ କଲେ। ଘସିପୁରାରେ ପିଅଙ୍କୁ ବିଧାୟକ ବଦ୍ରିନାରାୟଣ ପାତ୍ରଙ୍କ ପୁଅ ଟୁଟୁ ପାତ୍ର ମାଡ଼ ମାରିବା ଘଟଣାକୁ ନେଇ ଚର୍ଚ୍ଚା ଥମି ନଥିବା ବେଳେ ଏବେ ଆଉ ଜଣେ ବାହୁବଳୀ ବିଧାୟକଙ୍କ ସମର୍ଥକଙ୍କ କାରନାମା, ସରକାରୀ କର୍ମଚାରୀଙ୍କୁ ମାଡ଼। ସାମିଲ ହେଉଛନ୍ତି ବିଜେଡି କର୍ମୀ ଆଉ ବିଧାୟକଙ୍କ ଆଖି ଆଗରେ ଘଟୁଛି ସବୁକିଛି। ସତ୍ୟବାଦୀରୁ ସନ୍ତୋଷ ଜେନାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।